ବିଶ୍ୱରେ ଯାହାର ସ୍ଥାନ ମନେ ପକ ଏଟା ଜିକେରେ ପଡିବ। ଯଦି ମନେ ନ ପଡିବ ପିକୁ ସାରଙ୍କୁ ପଚାରିବ। କହିଲ ଦେଖି ପୃଥିବୀର ସର୍ବୋଚ୍ଚ ସ୍ଥାନର ନାମ କଣ? ସେଇ ହିମାଳୟର ସର୍ବୋଚ୍ଚ ଶିଖରର ନାମ କଣ? ଭାବି ଭାବି ଏଇ ତମର ଜୋଇ କୋଶ୍ଚିନ୍ ପଚାରିଲି ପୁରା ସଠିକ କହିଲ ଦେଖି ମଣିଷ ମାନଙ୍କର ସର୍ବୋଚ୍ଚ ଅଙ୍ଗର ନାମ କଣ? ଭାବି ଭାବି କୁହ। कोचिंग बढ़िया लगिला। अच्छा कहल देखी सही अच्छा कहल देखी सही उच्चतम स्थान रे कहार स्थान? नहीं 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 नहीं। अच्छा हां कहल देखी मनुष्य मानकर उच्चतम स्थान रो नाम कोन? मनुष्य मानकर जानी ना बड़ा बड़ा आओ तमे धीरे धीरे कहले सिना जानिबी तमे जानिबो केमिति पुराण इतिहास रु आधुनिक जेते सब रक्त नदी बही जाईची सब भाई बाहर करामती आओ तमे कोन जानिया नालिया मोबाइल होछ आ जानिछ गोटे क्वेश्चन पचारे कहि परिबो? महाभारत युद्ध होइतिला कहा पई? सेही बाळ दिनकर मुकुला बाळ आ जानिछ राजपूत रानी पद्मावती ताको पई तीन-तीनटा युद्ध होइतिला। हां ताहार कारण कोन थिला जानिछ? कोन थिला? सेही बाळ जानिछ कलिंग युद्ध होइतिला। कलिंग युद्ध रे लक्ष लक्ष लोक मरिए। अच्छा दया नदी पूरा रक्त नदी हे जाइतिला। ताहार कारण कोन थिला? अशोक सम्राट केउटा कन्या नुह सम्राट अशोक केउट कन्याकर कौन देखी पुष्ट हेइथिले? सेही बाळ आ जानिछ ए कॉलेज टोका टोकी जहार मोबाइल के समस्त को मोबाइल गोटिए गीत तो काहक नहीं रचित रचित में जानिछ सेही बाळ हां ए राजेबो से गीत मु गाई पूरा हिट है गाय तमे टिके गाई दो तमे गाई पारो गाई बिना मिसी गाइबा चालू न हां ए सर ता बाल मन हो गयो ए गोटे हेला पूरा गोटे कथा कहले तुम छाती भीतर कलेजाटा पूरा पदा को बाहरिया बुझिया पूरा झीर बाल को देखी भल पाऊँ
ସେଇ ଚତୁର୍ଥୀ ରାତିରେ ତାକୁ ମୁଁ କହିଲି ଟିକେ ଟେକେ ଟିକେ ଆଉ ତାପରେ ମତେ ସେ କହିଲା ଏ ତମେ ଟେକ ହଁ ମୁଁ ଟେକିଲି ତାର ନାଇଁ ସେଇ ବାଳ ତାପରେ ସେ ତାର ନୂଆ ବୟଫ୍ରେଣ୍ଡ ସହିତ ଫେରାର ହେଇଗଲା ତାପରେ ମୁଁ ତ ଏ ସୁନୁବା ବୁଲିବାର ଏ ବୁଲେ ବୁଲେ କରୁଛି ବାବା ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରିବି କହିପାରିବ ତୁ କଣ ମତେ ପ୍ରଶ୍ନ ପଚାରିବୁ ତୁ କେତେ ଦୂର ଲୋକ ମୁଁ କେତେ ଦୂର ଲୋକ ମତେ ପ୍ରଶ୍ନ ପଚାରିବ ତୁ ଯୋଉ ସ୍କୁଲରେ ପାଠ ପଢୁଥିଲୁ ମୁଁ ପରା ସେଠି ହେଡମାଷ୍ଟର ଥିଲି ହେଲା ବାପ ହେଲା ତୁ ଗୋଟେ କଣ ପଚାରିବୁ କହୁଥିଲୁ ପଚାରିବି ତ ଏଠି ମୋର ଷ୍ଟୁଡେଣ୍ଟ ଗୁଡା ବେଶୀ ବସୁନି ତାଙ୍କେ ସବୁ ଆନ୍ସର କରି ତମେ କହିବ ପଚାରିବା ପୂର୍ବରୁ କହିଦଉଛି ମୋର ପ୍ରଶ୍ନ ହଉଛି ଭଦ୍ର ପ୍ରଶ୍ନ ଜମା ଅଭଦ୍ର ନୁହଁ କି ଦେହକୁ ନବନି ପୁଣି ଥରେ କହିଦଉଛି ମଉସା ମୋର ପ୍ରଶ୍ନ ହଉଛି ଭଦ୍ର ପ୍ରଶ୍ନ ହଉ କହିଲ ଦେଖି ପୃଥିବୀର କେଉଁ ଜାଗାରେ ସବୁ ମଣିଷ ମାନଙ୍କର ପୃଥିବୀର କେଉଁ ଜାଗାରେ ସବୁ ମଣିଷ ମାନଙ୍କର କୁଞ୍ଚୁ କୁଞ୍ଚିଆ
ମଉସା ତମ ପ୍ରଥମେ କହିଥିଲି ନା ମୋ ପ୍ରଶ୍ନ ହଉଛି ଭଦ୍ରାମୀ ପ୍ରଶ୍ନ ଦିନକୁ ନବନି ହେଲେ ତମ ଝିଅ ନା ତମ ଝିଅର କି ଟ୍ୟାଲେଣ୍ଟ ତମ ନାଁ କଣ? ଆଉ ମୋ ନାଁ ହଉଛି ଗୁଡ଼ ତିଆରି। ମୁଁ ଯିବି ମୁଁ ଯିବି ଖାଇବୁ ଆରେ କଣ ଖାଇବୁ? ଯିବି ପଇସା ତ ନାହିଁ ରେ ବାପ ଦେଖୁଛି ଏ ବାପ ଏଇ 20 ଟଙ୍କାଟେ ଅଛି ଉପରି ପଇସା ମିଳିଥିଲା ଆଜି ଏ ନେ 20 ଟଙ୍କା ନେ ମୋ ଝିଅକୁ ଫୁଲ ସୁନ ପାଉଡ଼ି କଣା ଓରେ କଣା ତମେ କଣ ଦୁସୁନି ଏମିତି କଣ ଦେଖୁଛୁ କି ମୋ ଝିଅକୁ ସୁନ ପାଉଡ଼ି ଦିଏ କେବେ ବି କଳିଆ ହେଲାଣି ଦେଖିଲୁ ବାଳନେ ମଉସା ମୁଁ ଟଙ୍କା ନିଏ ବାଳ ଦରକାର ବାଳ ସେ ଜିନିଷଟା ମୁଁ କୋଉଠୁ ଆଣିବି ମୋର ତ ଯାହା ଥିଲା ସବୁ ଛୋଡ଼ିଗଲା ଜିନିଷ ମୁଁ ପାଇଲି କୋଉଠୁ ମଉସା ତମ ଝିଅଟା ଏତେ ବିକିଳିଆ ହଉଛି ଟିକେ ସୁନ ପାମ୍ପୁଡି ଖାଇବ ବୋଲି ମୋ କଥା ଶୁଣେ ତୁ ଆଜି ଘରକୁ ଯା ଆମର ବାଳ ଫାଳ କିଛି ନାହିଁ ଶୁଣୁ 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 ମୁଁ କାଲି ତୋ ପାଇଁ ହଳଦୀରାମର ଗୋଟେ ବଢିଆ ସୁନ ପାମ୍ପୁଡି ଆଣିବି ଖାଉଥିବୁ ଆଉ ତାରି ଏକା ଖାଇବୁ ଦେଖିଲ ନା ମଉସା କେତେ ବିକିଳିଆ ହଉଛି ପିଲାଟା ତା କଥା ତାଙ୍କ ମନେ ରଖିଲେ ମୋ ଝିଅ ଯେତେବେଳେ ତୋର ଖାଇବାକୁ ଇଚ୍ଛା ମୁଁ ଦେବି ତାକୁ ଦଉଥା ମୁଁ ଏଇନେ ତୋ ପାଇଁ ବାଳ ନେଇ ଖେଚୁଡି ଏ ସୁନୁ ପାମ୍ପୁଡି ଯେମିତି ନରମ ମୋ ହୃଦୟଟା ବି ସେମିତି ତମର ଉପୁଡିଲେ ମତେ ଦେଇଦେବ କେବଳ ଉପର ଦେବ ତଳ ନାହିଁ ବୁଝିଲେ ନା ତମେ ଯେତେ ଖାଇବ ମୁଁ ଗେଞ୍ଜି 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 ଖାଇବି ବୁଝିଲ ନା ଖାଇବ ହଉ ଠିକ ଅଛି ଏଠି ରୁହ ମୁଁ ଆଣିଦେବି